সহজ ହେଲେ ଫେରିବା ରାସ୍ତାଟା ମୁସ୍କିଲ ଏଠି ଆସିବା ସହଜ ହେଲେ ଫେରିବା ତ difficult very difficult Yes, no, Nagora. ମୁଁ ସିନା ତମକୁ ଜାଣିଛି ଚିହ୍ନିଛି ତମେ ମତେ ଜାଣିନ ନା ମୋ ନାଁ ହଉଛି ନାଗରା ତମ ଦେହର ବାସ୍ନା ଶୁଙ୍ଗି କହିପାରେ ତମେ କିଏ ଦେଶୀ କୁକୁଡ଼ା ଦେଶୀ କୁକୁଡ଼ାକୁ ରାନ୍ଧି ଚିକେନ କରି ମଦ ସହିତ ଚାକ୍ଷଣା କରି ଖାଇବାକୁ ଏଇ ନାଗରା ଭାରି ଭଲ ପାଏ ତମ ରୂପଟା ଯେମିତି ଆଉ ନାମଟା ମଧ୍ୟ ଠିକ ସେମିତି ଆସୁନ ପିଣ୍ଟି ମୋର ଏସି ରୁମ୍ରେ ବସି ଆମେ ଦୁହିଁକୁ ଉପଭୋଗ କରିବୁ সহজ ফেরিবাটা ডিফিকাল্ট ছাড়িদিবি কাহিঁকি মোর ফার্মর তুই চাকরি করে না মাসুକୁ মুঠান করে দরমা পাই ଆଉ ମୁଁ କେତେବେଳେ ଚାହିଁବି ଓଡ଼ିଆ ମାଂସକୁ ଡାମରା ଖାଉ ଛୁଣି ଖାଇଦେଲୁ তোর এই সেক্সি ছুচি বডিକୁ ମୁଁ ଥର ଟିକେ ଉପଭୋଗ କରିବି